ଜାମିନୀପୁର କହୁଛି ଜାମିନୀପୁର ଏଠି ଯେଉଁ ମୋ ସ୍ୱାମୀଙ୍କ ନ୍ୟାୟ ପାଇଁ ଏଠି ଆସିଥିଲି ପ୍ଲାଣ୍ଟ କାମ କରୁଥିଲେ ତ 4 ବର୍ଷ ହେଲା କାମ କରୁଥିଲେ ତ ଆଜି ସେମାନେ ମରିଗଲେ ଏ ବର୍ଷ କିଛି ବି ନ୍ୟାୟ ମିଳିନି ସେଥିପାଇଁ ଏଠି ଆସିଥିଲି ପ୍ଲାଣ୍ଟ କାମ କରୁଥିଲେ ହଠାତ୍ ତାଙ୍କର ଦେହ କ'ଣ ହେଲା ତ ମେଡ଼ିକାଲ ଗଲେ ପ୍ଲାଣ୍ଟରେ କାମ କରୁଥିଲେ ତ ଦେହ ଜ୍ୱର ଭଲ କିଛି ନେଇନାହାନ୍ତି ଏପର୍ଯ୍ୟନ୍ତ କିଛି ମିଳିନାହିଁ 4 ମାସ ମୁଁ ସମର୍ଥନ କରୁଛି ବିଶ୍ୱାସ କରୁଛି ଯେହେତୁ ମୁଁ ବିରୋଧ କରୁଛି ଯେହେତୁ